ঠিক ঠিক বুঝাইছো কত তো লাগলা মেলন পড়িয়া বলে সেটু তো গলে সেটা লম্বা রুম গলে সেটা লম্বা বস গলে পাঁচ তারপরে তো গলে নো ফার্স্ট গলে মেলন পড়িয়া কিন্তু গোল এই সব যেটি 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 সব ঘরে রখি আছে নো ফটিয়া পড়ি সেটা মেলন পড়িয়া রকম লাগিলা নো না ମୁଁ ମେଲଣ ପଡିଆ ଯାଇଥିଲି କ୍ଲିପ କିଣିବାକୁ ତଳି ପାଳ ରକମ ଲାଗିଲା ସେଟା ତାପରେ ତଳି ପାଳରୁ ଆମେ ଗଲେ 14 କିଲୋ ନା ତରଡି ବେଳେ 14 କିଲୋ କଣ ଏଟା ଗୋଟେ କଣ କୁହନ୍ତି ଦାଣ୍ଡି ସାହି ଦାଣ୍ଡି ସାହି ନମ୍ବା ଜାଗା ସେଠି ଗଲେ ସେ ଦାଣ୍ଡି ସାହିରେ ନମ୍ବା ଜାଗା 3 ନମ୍ବର ଗଲେ 3 ନମ୍ବରକୁ ଏକାଥରେ ତଳେ ଯିବୁ ଏକାଥରେ ଲିଫ୍ଟ ଧୀରେ ରାସ୍ତାରେ ତଳେ ଗଲେ ଲିଫ୍ଟ ବସିଲୁ ଟେକି ଦେ ଲାଗା ତଳେ ପୁଣି ଖୋଲିଦେଲୁ ପୁଣି ଗାଡ଼ିରେ ଯାଇ ଘରେ ଶୋଇଲୁ ବଢିଆ ଚାଲିଛି ତୋର ତଳ ଚେୟାରରେ ବସି ଆମେ ଖାଲି ଚକରେ ଗଡେଇ ଗଡେଇ ନଉଛନ୍ତି ଆଉ ନା ତମେ ଚାଲ ଚାଲ ଆରଥର ଏଇ ଯୋଉ ଚକ୍କର ନା ଏଇ ଯୋଉ ଏଥିରେ ଯିବେନି କଣ ସେଟା ପରୀକ୍ଷା କରିବାକୁ ପଡିକି ନା ପରୀ ତମେ ତ ଇଆଡେ ଗାଡି ଖସାଇକି ରହିଲ ସେଇଥିରେ ସେ ଯେ 3 ଚକିଆ ଚାକ ତାକୁ ସେଇଥିରେ हाँ? ଦି ଦିନ କୋଉଠି ଆଉ ତିନି ଦିନ ଗଲୁ ଆମକୁ 3 ଦିନ ନେଇ ଯାବାକୁ ପଡୁଛି ନା 3 ଥର ନା ପଡୁଛି ନା ସାଥି ଥରେ ଏ ପୁଣି ଟେକି ନିଅ ବସିକି ଚାଲୁନି ଚେୟାରରେ ବସିକି ସେ ମନେ ଅଛି ତାକୁ ଭୁଲି ଗଲୁ ना मन अच्छे से ମନେ ଅଛି ହଁ ହଁ ଯାହା ଆରଥର ଯାହା ହେଇଥିଲା ଏଥର ପୁଣି ବସେଇଆ पूरा को ଆଉ ସେକେଣ୍ଡ ଷ୍ଟ୍ରୋକ ପାଟା आउ गोटे गली ପୁଣି ସାଲାଇନେ 5 ଦିନ କେମିତି ରହିଲେ से दर्पण आगे गोटे कुंडई कि ध कुंडई ସେଇଟା ଛାତି ପରୀକ୍ଷା ହେଲା ଛାତି ପରୀକ୍ଷା ହଁ ଠିକ छाती पड़िया ହଁ ଏଟା ଗଲ ଅଲ୍ଟ୍ରାସାଉଣ୍ଡ ତ କହନ୍ତି ନା ଏଟା କଣ ସିଟି ସ୍କାନ ନା ସେଟା ଏଇ ଯୋଉ ଏକ୍ସରେ ହେଲା ଛାତି ହଁ ଏକ୍ସରେ ऐसे ସେଟା ହେଲା ଏକ୍ସରେ ଏ ସବୁ ଜାଣିଛି ସିଟି ସ୍କାନ କୋଉଟା ମୁଣ୍ଡ ମୁଣ୍ଡ ଯୋଉ ମେସିନ ଭିତରେ ବସିଥିଲେ ସେଟା ଯୋଉ ସିଟି ସ୍କାନ ଅଲ୍ଟ୍ରାସାଉଣ୍ଡ କୋଉଟା ପେଟ ପେଟ ହଁ ପେଟଟା ହଉଛି ଅଲ୍ଟ୍ରାସାଉଣ୍ଡ से पेटे गोटे ସିଟି ସ୍କାନ ହେଲା ମୁଣ୍ଡ बोलिला ଏକ୍ସରେ ହେଲା ଆଉ ଛାତି ଆଉ ଦିଥର ଇସିଜି ହେଲା ଇସି ସେଇଠି ହେଲା ତାରି ଭିତରେ ନା ଇସି ମୋର ଯୋଉ ଜଗର ଇସିଟା ସେଇଠି ହେଲା ସେଇ ରୁମରେ ଆଉ ଯିବାକୁ ପଡିଲା जानी बोलिया अठा अठा ताको खाली यार बोलू था यार पेटो पिन चापी दो ସେଇ କମ୍ପ୍ୟୁଟରରେ ଦେଖୁଛନ୍ତି ए जीपी दो था नहीं पेटो ଯା ଏଇଟା ସରିବା ମେସିନ୍ ନେଇ ଆସିକି ସେମାନେ ଦେଖି ଦେଉଛନ୍ତି ରୋଗୀ ନେବାକୁ ପଡୁନି ଇସିଜିଟା ସେଇଠି हमें प्राइवेट जाइଥିଲେ ସେଇଆକୁ प्राइवेट जाइଥିଲା ଭଲ ନୁହଁ ना पाँच पाँच उठिले उठिने ଲିଫ୍ଟ ନାହିଁ ନୁହଁ ना लीट नहीं ସେତେବେଳେ ଟିକେ ଚାଲି ପାରୁଥିଲୁ ଟିକେ ବଳ ଥିଲା बड़ न ଷ୍ଟ୍ରୋକ୍ ହେଇନଥିଲା ନା ପ୍ରାଇଭେଟ ରେ ଲିଫ୍ଟ କିନ୍ତୁ କଷ୍ଟରେ ଯାଉଥିଲୁ ଫୁଲି ଫାଲି ଯାଇଥିଲୁ ଚାଲୁଥିଲୁ ଆଉ। ଯାଇଥିଲେ ହାରି କଷ୍ଟ ଯାଉଥିଲେ ହଁ ସେ ପାଞ୍ଚ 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 ଫୁଲା କିନ୍ତୁ କେହି କମେଇ ପାରୁନଥିଲେ ନା ସେ ପାଞ୍ଚ ପାଞ୍ଚ ଉଠିନି ଇଏ କଲେନି 9,000 କେତେ ଟଙ୍କା ନେଲା ଫାଷ୍ଟ କହିଲେନି ଦେଇପାରେ ସେ ଯୋଉ ଆଙ୍ଗୁଠିରେ ସବୁ ଇଞ୍ଜେକ୍ସନ ଦେଲେ ଆଙ୍ଗୁଠିରେ ଯୋଉ ଇଞ୍ଜେକ୍ସନ ଦେଲା ଇଲୋ ବାପ। ଏତେ ତ ଦେଇଥିଲା କଣ କୋଉଟା କଣ ହେଇଛି ମୋର ଏଇ ଫୁଟେଇ ଦେଇଥିଲେ ସେଟା ସବୁ ନୁହଁ ହଁ ହଁ ସୁଜି ଆଙ୍ଗୁଳିର ଏ କଣରେ ଫୁଟେଇବି ସେ କଣରେ ଫୁଟେଇବି ଓହ କଣ କଣ ନା କଣ ଏଇଗୁଡାରେ ନା ଏଇଗୁଡାରେ ଏଇ କଣ ମଝିରେ ଲୋ ଏଇ କଣରେ ଫୁଟେଇବି ଓହୋ କଟଲୋ କଣ ସେ କଥା ରାତି ଫୁଟେଇବେ ଦଣ୍ଡ ପାଇଲ କଣ ଫୁଟେଇ ପକଉଛ କାହିଁକି